ଦେଖନ୍ତୁ ନିସ୍ତାବ ଅପୂର୍ବ କୁହାଯାଉଥିଲା ଯେ ବିଳମ୍ବିତ ରାତି ନହେଲେ ଅପରାହ୍ନରେ କ୍ଷମା କରିବେ ଯେ ଭୋର ସମୟରେ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ସିନ୍ ରିକ୍ରିଏସନ୍ କରିବା ପାଇଁ ବଲାଙ୍ଗୀର ପୋଲିସ ନେଇପାରେ ଏବଂ ବର୍ତ୍ତମାନ ସମୟରେ ତାଜା ସୂଚନା ଆସି ପହଞ୍ଚୁଛି ଯେ ଗୋବିନ୍ଦ ସାହୁକୁ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରିବା ପାଇଁ ନିଆଯାଇଛି ଏବଂ ପାଖାପାଖି 10 ମିନିଟ୍ ଧରି ତାକୁ ଘଟଣାସ୍ଥଳରେ ରଖାହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଜାଣିଥିବେ ଯେମିତି କୁହାଯାଉଥିଲା ଯେ କାଳେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ କାହିଁକିନା ଯେତେବେଳେ ଗୋବିନ୍ଦ ସାହୁକୁ ୟା ପୂର୍ବରୁ କୋର୍ଟରେ ହାଜର କରାଯାଉଥିଲା ବଙ୍ଗବନ୍ଧୁ ଚପଲ ମରାଯିବା ସହିତ ଟେକା ପଥର ଲୋକ ଫିଙ୍ଗିଥିଲେ ଏବଂ ପୁଣି ଥରେ ସେ ପ୍ରକାର ଅପ୍ରୀତିକର ପରିସ୍ଥିତି କିଭଳି ଭାବରେ ନ ସୃଷ୍ଟି ହେବ ସେଇଥିପାଇଁ ହିଁ ଏ ସିନ୍ ରିକ୍ରିଏସନ୍ ଭୋରୁ ଭୋରୁ କରାହେଇଛି ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଯାହା ଅର୍ଗସ୍ ହାତରେ ଲାଗିଛି ଯେ କିଭଳି ଭାବରେ ତାକୁ ନିଆଗଲା ଏବଂ ଘଟଣାସ୍ଥଳରେ DIG ଉପସ୍ଥିତ ରହିଲେ ଏବଂ ତାପରେ ତାକୁ ସିନ୍ ରିକ୍ରିଏସନ୍ କରାଗଲା ଏବଂ ପୋଲିସ ପ୍ରଥମରୁ ହିଁ କହୁଥିଲା ଆମ ପାଖରେ ଯେତିକି ତଥ୍ୟ ପ୍ରମାଣ ଅଛି ଆମେ ତାକୁ ବିଶେଷ କରି ଚାର୍ଜସିଟ୍ରେ ଯେତେ ଶୀଘ୍ର ହେବ ଚାର୍ଜସିଟ୍ କରିବୁ ଏବଂ କୋର୍ଟରେ ଯଥେଷ୍ଟ ତଥ୍ୟ ପ୍ରମାଣ ହାସଲ କରିବୁ ଇଏ ଲକ୍ଷ୍ୟ ନେଇ ବର୍ତ୍ତମାନ ସମୟରେ ପୋଲିସ କାମ କରୁଛି କିନ୍ତୁ ଘଟଣା ଶେଷରେ ସେଇ କଥା ହେଇ ସେ ସିନ୍ ରିକ୍ରିଏସନ୍ କରିଛି ସାହୁକୁ ନେଇକି ଯାହା ହେଇଛି ଏବଂ ସେଠି ସେ ସିନ୍ ରିକ୍ରିଏସନ୍ କରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଆମେ କହିପାରିବା ଯେ ଗୋବିନ୍ଦ ସାହୁ ସହିତ ଅନ୍ୟ ଅଭିଯୁକ୍ତଙ୍କୁ କାଲି ସାମ୍ନାସାମ୍ନି ଜେରା କରାଯାଇଥିଲା ତାପରେ ଯାହା ବି ସୂଚନା ଆସିଲା ଏମାନଙ୍କୁ ଗୋବିନ୍ଦ ସାହୁକୁ ଯିବା ହେଲା ଏବଂ ଆଉ କିଛି ବରିଷ୍ଠ ଅଧିକାରୀ ଏବଂ DIG ତାଙ୍କ ସହିତ SP ଏବଂ ଆଉ କିଛି ବରିଷ୍ଠ ଅଧିକାରୀମାନେ ଭୋର ସମୟରେ ଉପସ୍ଥିତ ଥିଲେ ଏବଂ ତାକୁ ସେଇ କ୍ରାଇମ୍ ସ୍ପଟକୁ ନେଇକି ଯାଇଛନ୍ତି ଯେଉଁଠି ଭାବରେ ଯେଉଁଠି ସେ ଖୋଳିକି ପୋତିଲା ସେ ଜାଗାକୁ ମଧ୍ୟ ତାକୁ ନେଇକି ଯାଇଛନ୍ତି ଏବଂ 10 ମିନିଟ୍ ପର୍ଯ୍ୟନ୍ତ ସେ କ୍ରାଇମ୍ SP କାର୍ଯ୍ୟାଳୟକୁ ଆଣି ନିଆଯାଇଛି ଏବଂ ବଡ କଥା ହେଉଛି ଯେ ଗୋବିନ୍ଦର ଆଜି ହେଉଛି ତୃତୀୟ 3 ଦିନିଆ ରିମାଣ୍ଡ ଅବଧି କ୍ଷମା କରିବେ 5 ଦିନିଆ ରିମାଣ୍ଡ ଅବଧି ଆଜି ହେଉଛି ତୃତୀୟ ଦିନ ଏବଂ ଗୋବିନ୍ଦ ପାଖରୁ ଅନେକ ତଥ୍ୟ ପ୍ରମାଣ ପୋଲିସ ହାସଲ କରୁଛି ଏବଂ ବିଶେଷ କରି କେତେ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ଏବଂ କେଉଁ ତଥ୍ୟ ପ୍ରମାଣ ସବୁ କୋର୍ଟରେ ଦିଆଯିବ ଏ ଘଟଣାକୁ ବର୍ତ୍ତମାନ ପୋଲିସ ବିଶେଷ ଭାବରେ ଧ୍ୟାନ ଦେଇଛି ଏବଂ ଅପେକ୍ଷା କରାହଉଛି ଯେ କେତେ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କର କ'ଣ ଭୁଲ ରହିଛି କାହିଁକିନା ସମସ୍ତଙ୍କ ନାଁ ଗୋବିନ୍ଦ ନେଇସାରିଛି ଯେ ରାଧେ କ'ଣ ସାହାଯ୍ୟ କଲା ଏବଂ ରଞ୍ଜିତ ସାହୁ ପ୍ରିନ୍ସିପାଲ କ'ଣ ସାହାଯ୍ୟ କଲେ ଅନ୍ୟ କଲା ଏବଂ ରଞ୍ଜିତ ସାହୁ ପ୍ରିନ୍ସିପାଲ କ'ଣ ସାହାଯ୍ୟ କଲେ ଅନ୍ୟମାନେ କ'ଣ କ'ଣ ସାହାଯ୍ୟ କଲେ ଇଏ ସବୁ କଥାକୁ ବର୍ତ୍ତମାନ ସମୟରେ ତାକୁ କୁହାଇସାରିଛି ସିଏ ଅନ୍ୟମାନଙ୍କ କଥା ମଧ୍ୟ ପୋଲିସ ସାମ୍ନାରେ କହିସାରିଛି ଅନ୍ୟମାନେ ମଧ୍ୟ ପୋଲିସ ସାମ୍ନାରେ ଗୋବିନ୍ଦ ସାହୁର କଥା କହିଛନ୍ତି ଯେ ଗୋବିନ୍ଦ ସାହୁ କାହାକୁ କ'ଣ କରିବାକୁ କହିଛି ଏବଂ ବଡ଼ କଥା ହେଉଛି ଯେ ସମସ୍ତଙ୍କ କଥାକୁ ବର୍ତ୍ତମାନ ସମୟରେ ମେଳ କରାହେଉଛି ଯେ ପ୍ରକୃତରେ ଘଟଣା କେତେ ସତ୍ୟତା ଅଛି ଏବଂ ଗୋବିନ୍ଦ ସାହୁ ଯେଉଁ କଥା ହେଉଛି ସେ କଥାରେ ସତ୍ୟତା ଅଛି କି ନାହିଁ ଏବଂ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ଅଟକ ରହିଛନ୍ତି ସେମାନେ ଯେଉଁ କଥା କହୁଛନ୍ତି ଏ କଥାରେ କୌଣସି ପ୍ରକାର ସତ୍ୟତା ଅଛି କି ନାହିଁ ଇଏ ସବୁ ବଦଳରେ ସିନ୍ ରିକ୍ରିଏସନ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଥିଲା ପୋଲିସ ପାଇଁ ଯେଉଁଠି ସିନ୍ ରିକ୍ରିଏସନ୍ କରିସାରିବା ପରେ ପୋଲିସ ମଧ୍ୟ ଏକ ପ୍ରକାର ନିଶ୍ଚିତ ହେବ ଏବଂ ତାପରେ ହେଉଛି ସେ ମଧ୍ୟ କୋର୍ଟ ପାଖରେ ମଧ୍ୟ ସେତିକି ତଥ୍ୟ ପ୍ରମାଣକୁ ହାସଲ କରିବ ଏବଂ ଏ ସବୁ ଭିତରେ ଆଜି 3 ଦିନିଆ ରିମାଣ୍ଡ ଅବଧି 4 ଦିନରେ ଆଜି କୁହାଯାଉଛି ଯେ ଯେଉଁ 2 ଯୁବତୀଙ୍କୁ ପୋଲିସ ଉଠାଇଛି ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଗୋବିନ୍ଦ ସାହୁ ସାମ୍ନାକୁ ଆଣିବ ଏବଂ ପଚରାଉଚରା କରିବ ଏବଂ ମମତା ମେହେରଙ୍କ ମୋବାଇଲ ଯେଉଁ କଥା କୁହାଯାଉଥିଲା ମମତା ମେହେରଙ୍କ ମୋବାଇଲକୁ ଗୋବିନ୍ଦ ପୋଡ଼ି ଦେଇଥିବା କଥା ବର୍ତ୍ତମାନ ସମୟରେ କହୁଛି ଏବଂ ପୋଲିସର ସୂଚନା ଅନୁସାରେ କିଛି ମେଲ୍ଟ ହୋଇଯାଇଥିବା ମୋବାଇଲର ପାର୍ଟସ୍ ମଧ୍ୟ ପୋଲିସକୁ ମିଳିଛି ଯେଉଁ ଯାହାକୁ ପୋଲିସ ଜବତ କରିଛି ଏବଂ ତାକୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଦେଖୁଛନ୍ତି ଯେ ସେଇଟା ମମତା ମେହେରଙ୍କ ମୋବାଇଲ ନା ନାହିଁ ଏବଂ ଆଉ ଯେଉଁ ପଡ଼ା ଆସବାବପତ୍ର ମିଳିଛି ସେଗୁଡ଼ିକୁ କିଭଳି ଭାବରେ ଏ ଘଟଣା ସହିତ ଯୋଡ଼ି ହେବ ଏବଂ ଏହାର ତଥ୍ୟ ପ୍ରମାଣ ସହିତ ମେଳ କରାଯିବ ଏ ନେଇ ମଧ୍ୟ ବିଭିନ୍ନ ଲ୍ୟାବ୍ର ସହାୟତା ମଧ୍ୟ ବଲାଙ୍ଗୀର ପୋଲିସ ନେଉଛି ଏ ସବୁ ଭିତରେ ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି ଯେତେବେଳେ ଟାୟାର ଜାଳିକି ତାକୁ ପୋଡ଼ା ହୋଇଥିଲା କେବଳ ଟାୟାର ନୁହେଁ କିଛି ଡେସ୍କ ବେଞ୍ଚ ମଧ୍ୟ ସେଠିକି ଅଣାହୋଇଛି ଏବଂ ମାରିଦେଇ ସାରିବା ପରେ ତାକୁ JCBରେ ପ୍ରଥମେ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ଗଡ଼ କରାହୋଇଛି ତାପରେ ତାକୁ ପୋଡ଼ି ଦିଆହୋଇଛି ପୋଡ଼ିବା ପରେ ହିଁ ଗାତ ଖୋଳିକି ପୋତା ହୋଇଛି ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୋଡ଼ିବା ସମୟରେ ଏକାଧିକ ବ୍ୟକ୍ତି ସାମିଲ ଥିଲେ ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ସାହୁ ରାଧେ ମମତା ମେହେରଙ୍କ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି ଏଯାବତ୍ ଆଉ 3 ଜଣ SPଙ୍କ କାର୍ଯ୍ୟାଳୟରେ ଅଟକ ଅଛନ୍ତି ଅନ୍ୟପଟେ ଆଉ ଗୋଟିଏ ବଲାଙ୍ଗୀର ଥାନାରେ 2 ଯୁବତୀ ମଧ୍ୟ ଅଟକ ଅଛନ୍ତି ଏବଂ କୁହାଯାଉଛି ଆଶଙ୍କା କରାଯାଉଛି ଯେଉଁ ଆଭା ସିଂଙ୍କ ନାଁ ଆସୁଛି ତାଙ୍କୁ ମଧ୍ୟ ଆଜି ପୋଲିସ ଉଠାଇପାରେ ଜେରା କରିପାରେ ତଦନ୍ତରେ ସାମିଲ କରିପାରେ ଆସି ପହଞ୍ଚୁଛି ବଡ଼ି ଭୋରୁ ଆଜି ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ନିଆଯାଇଛି ଯେଉଁଠି ମମତା ମେହେରକୁ ସେ ପୋଡ଼ି ପୋତି ଦେଇଥିଲା ସେଠାରେ ସିନ୍ର ରିକ୍ରିଏସନ୍ କରାଯାଇଛି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ